हेलो फ्रेंड्स, पंडा क्लासेस यूट्यूब चैनल को आपण मानक स्वागत। मु विजय कुमार पंडा आपण मानक पई एक सुंदर पद्य नहीं आसी। एही पद्यटी दशम श्रेणी साहित्य बहिरे थिबा शेष पद्य सर्वं सहा माटी तारी उपरे पर्यवसित आमर एही भारत देश भारत माटी भारत माता महान तापाई आमे निजकु उत्सर्ग करिबा, तापाई आमकु आत्महुति दबाकु हबो, तापाई आमकु कर्म करिबाकु पड़िबो, तारी उपरे पर्यवसित ताहाले सर्वं सहा माटी पद्यटीर कवयित्री होउछन्ती विद्युत प्रभा देवी। विद्युत प्रभा देवी 1926 रे जन्म होई 1977 रे यहोध्याम त्याग करथिले। तेनो तत्परे आमी कवि परिचय जानी नवा। ता पूर्वरु आपण मानक मोर विनम्र अनुरोध, यदि पंडा क्लासेस यूट्यूब चैनल को आपण माने लाइक एंड सब्सक्राइब करी नहांती ताहले करी नियंतु। आसन ताहले आमे सर्वसहा माटी मारो कवि परिचय जानी दबा। जो कवयित्री विद्युत प्रभा देवी स्वाधीनता उड़िया साहित्यर जो विशिष्ट कवि कवयित्री से अविभक्त कटक जिलारे आली थाना अंतर्गत नाट्रा ग्रामरे जन्मग्रहण करथिले। आली थाना नाट्रा ग्राम कवि सृष्टि रे स्वदेश प्रीति, स्वदेश माने निज देश को भल पाइबा, स्वदेश प्रीति सांस्कृतिक चेतना जीवन बोध आध्यात्मिकता निसर्ग दृष्टिर मंजुल परिप्रकाश घटी। रचित कविता पुस्तक सविता उत्कल सारस्वत प्रतिभा कनकांजलि मरीचिका विहायसी झरा शिउली स्वप्नदीप काकली जहाकु जीए संचयन माटी पानी पवन प्रभृति उड़िया साहित्य को समृद्ध करिछि। एही संचयन पुस्तक पाई से बुले विद्युत प्रभा देवी कवयित्री उड़ीसा साहित्य एकेडमी तरफ रु पुरस्कृत होती। तुमर जो पठित कविताटी माटी पानी पवन कविता पुस्तक रु संग्रहित माटी पानी पवन से माटी पानी पवन कवितारु कविता जो पुस्तक बड़ पुस्तक से ही संग्रहित आसी अच्छी। सर्वसहा माटी माँ सहित माटी को माँ सहित तुलना कर कवि माटी माँ मोहनीय गुणावली वर्णना कर मनुष्यर सुप्त दिव्य चेतना को जाग्रत करने आह्वान जनाई। जो माटी माँ के महान कि पवित्र ताधे सबकि रही आमको सब दौर जन्म ठार मृत्यु पर्यन ता बिना आम चली पारा ना। तेणु आम ताकि आमर जो चेतना सुप्त रही सुईकी रही अवचेतन रही आम ताको जाग्रत करवा। जाग्रत कले कौन हम ना आम माँ को बुझीपर तार दुख दूर करने आम चेष्टित हवा से यही सर्वंश माटी कविता माटी पानी पवन शीर्षक कवितारु आम कौन शिखिबा ना यही कथा गुड़िक आम शिखिबा। तेणु सी माटी को माँ सहित तुलना कर माटी माँ आम जन्मदाता माँ ये समान उभय समान तेणु उभय को सी सम्मान जनाई निजर अनुभव अनुभूति और विचार बोध को बहुमुखी करी सी एथिरे वर्णना करी चंती। तांकर कवितारे
ତାଙ୍କର ଏହି ପଦ୍ୟରେ ଜାତୀୟବାଦିତା ଓ ସ୍ୱଦେଶ ପ୍ରେମର ଜାଗ୍ରତ ହୋଇଛି ବା ଏହି କବିତାଟି ସ୍ୱଦେଶ ପ୍ରେମର ଜାତୀୟତାବାଦୀରେ ପ୍ରାଣବନ୍ତ ପାଇଛି ତେଣୁ ଏ ଥିଲା ଆମର କବି ପରିଚୟ ଏହାପରେ ଆମେ ଏହି ପଦ୍ୟଟିକୁ ପାଠ କରିବା ଆସନ୍ ତାହେଲେ ଏହି ପଦ୍ୟଟି ସର୍ବଂସହା ମାଟି କବିତାଟିକୁ ଆମେ ପଠନ କରିବା ଏହି କବୟିତ୍ରୀ ବିଦ୍ୟୁତ୍ ପ୍ରଭା ଦେବୀ କିପରି ଏହି କବିତାଟିକୁ ଲେଖିଛନ୍ତି ମନଛୁଆ କରିଛନ୍ତି ମନ୍ତ୍ରମୁଗ୍ଧ କରିଛନ୍ତି ତାହା ଆମେ ଜାଣିବା ଆସନ୍ ତାହେଲେ ପଠନ କରିବା ସର୍ବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ ସବୁଜ ଘାସର କଳ ବିଛଣା ଦିଏ କି ଆରାମ ମୋତେ ମା ପରି ମୋର ଅଳିଅର ଦଳି କେତେ ନ ସହିଛୁ ସତେ ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା ବୁକୁ ମ ଫୁଲାଏ ଆଖି ମ ଭୁଲାଏ ତୋ ବଣ ପକ୍ଷୀର ଡାକ ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ ଜନ୍ମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ ନିଜ ଛୁଆ ବୁଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି ଯେତେ ରାଗରୁଷ କରେ ତୋ ପାଖେ ମା ବୁଲି ଯାଉ ଭୁଲି କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି ଓ ମା ପଧରିଜୁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି ଦେହ ସିନା ତୋର ପାହାଡ଼ ପଥର କଳ ପତର ପ୍ରାଣ ଦୁଃଖ ଦଳ ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ ଧନ୍ୟବାଦ ମୋ ଠାରୁ ଆପଣମାନଙ୍କର ସ୍ୱର ଅନେକ ଭଲ ହେବ ତେଣୁ ଆମେ ଗୋଟେ ସ୍ୱରରେ ଗୋଟେ ତାଳରେ ଗାଇଲେ ତତ୍ପରେ ଆମେ ଏହାର ମାନେ ଗୁଡ଼ିକ ଜାଣିନେବା ସବୁରି ଉପରେ ସ୍ନେହ ସର୍ବସହଣୀ ମାଟି ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି ତେଣୁ ଏ ମାଟି ମା ତୁ ସର୍ବସହଣୀ ତୁ ସବୁକିଛି ସହୁଛୁ ସବୁରି ଉପରେ ସ୍ନେହ ତୋର ତୋର ସମସ୍ତଙ୍କ ଉପରେ ସମାନ ସ୍ନେହ ଶ୍ରଦ୍ଧା ଅଛି ତୁ କାହାକୁ ପର ଆପଣା କରୁନା ସବୁ ତ ନିଜର ସମାନ ବାଣ୍ଟି ଦେଇଛୁ ସମାନ ଭାବରେ ସମଭାବରେ ବାଣ୍ଟି ଦେଇଛୁ ତୋର ମିଠା ପାଣି ତୋ ଧୀର ପବନ ଦେହ ମୋ ଦେଇଛି ବଳ ତୋ ଦେହରେ ଯେଉଁ ମିଠା ପାଣି ଅଛି ଝରଣାର ପାଣି ହେଉ ନଦୀର ପାଣି ହେଉ କୂପର ପାଣି ହେଉ ଯେଉଁ ପାଣି ଅଛି ତୋର ଯେଉଁ ପବନ ସମୀର ମଳ ଦେହ ମୋର ବଳ ଦେଇଛି ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ ତୋର ଫଳ ଖାଇଲେ ମୋତେ ଶାନ୍ତି ଲାଗେ ଶକ୍ତି ବି ଆସେ ତେଣୁ ଦେଖ କବିତ୍ରୀଙ୍କର ଭାବନା ସ୍ୱଦେଶପ୍ରୀତି ଜାତୀୟତାବାଦୀ ଏ ମାଟି ମା ଭାରତ ମା ପାଇଁ କି ପ୍ରକାର ତାଙ୍କର ଆହ୍ୱାନ କି ପ୍ରକାର ସେ ଜାଗ୍ରତ କରାଉଛନ୍ତି ସବୁଜ ଘାସର କଅଁଳ ବିଛଣା ଦିଏ ମୋ ଆରାମ ମୋତେ ଦିଏ କି ଆରାମ ମୋତେ ତେଣୁ ସବୁଜ ଘାସର ଯେଉଁ କଅଁଳ ବିଛଣା ହେଇଛି
ମୋତେ ସେ ବହୁତ ଆରାମ ଦେଉଛି। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମୋ ମା ପରି ମା ପାଖରେ ଯେମିତି ଅଳି ଅରଦଳି କରନ୍ତି ଅଝଟ ହୁଅନ୍ତି ସେ ଆମର ସବୁ ସହିଯାଏ, ସେହିଭଳି ମୋ ମା ପରି ସବୁକିଛି ତୁ ସହିଛୁ। ସର୍ବଂ ସହା ଜନନୀ ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୂଳ ଗଛ ଲତା। ମୋ ଦେହ ଭଲ ପାଇଁ, ଦେହର ସୁଖ ପାଇଁ, ଶାନ୍ତି ପାଇଁ ତୁ ଗଛରେ ଚେର ମୂଳ ଡାଳ ପତ୍ର ଦେଖ ଆମେ ଗଛର ଉଦ୍ଭିଦର ସବୁ ଖାଉଛନ୍ତି, ସେ ସବୁ ସେ ମାଟି ମା ତାକୁ ଜନ୍ମ ଦେଇଛି। ଏବଂ ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ମନର ସୁଖ ପାଇଁ ନଈ ଆଉ ସମୁଦ୍ରରେ ଆମର କ'ଣ କରିଛୁ ତାକୁ ଦେଖିଲେ ଆମ ମନ ଶାନ୍ତି ହେଇଯାଏ, ଆମେ ହସିବୁ। କେତେ ଝରଣାଟି ଝର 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 ହେଇ କଳ କଳ ନା ଦେହରେ ବୋହିଯାଉଛି, ମନ କେତେ ପବିତ୍ର ହେଇଯାଏ। ଆମେ ପିକନିକ୍ କରିବାକୁ ଯାଆନ୍ତି, ଆମ ମନ ହସି ଉଠେ, ମନ ପ୍ରଫୁଲ୍ଲ ହେଇଉଠେ, ଆନନ୍ଦ ହେଇଗଲେ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ମୋର ବୁକୁ ଛାତି ଫୁଲି ଉଠୁଛି, ମୋର ଆଖି ମାନେ ମନଲୋଭା ହେଇ ଉଠୁଛି, ଆକର୍ଷିତ ହେଇଯାଉଛି। ମନ ଆଖି ମୋ ଭୁଲାଏ, ତବଣ ପକ୍ଷୀର ଡାଖ। ତୋର ବଣରେ ଯେଉଁ ପକ୍ଷୀମାନଙ୍କର ରାବ, ପକ୍ଷୀମାନଙ୍କର ସ୍ୱର ମୋର ମନକୁ ଭୁଲେଇ ଦେଉଛି, ମୋ ଆଖିକୁ ମଧ୍ୟ ସିଏ ଚଳଚଞ୍ଚଳ କରିଦେଉଛି, ଆଖି ମଧ୍ୟ କିଛି ସବୁକିଛି ଆନନ୍ଦରେ ଝରି ଉଠୁଛି, ମହଉଛି। ସ୍ୱର୍ଗ ଡାକିଲେ ମନ ବଳେ ନାହିଁ, ଯଦି ସ୍ୱର୍ଗ ଡାକୁଛି ଆସ ତଥାପି ମୋର ସେଠିକି ଯିବା ପାଇଁ ମନ ହେଉନାହିଁ। ଛାଡ଼ିବାକୁ ତୋର କାଖ, ତୋ କୂଳରୁ ତୋ କାଖରୁ ମୁଁ ସ୍ୱର୍ଗକୁ ଯିବା ପାଇଁ ମୋର ମନ ବଳୁନାହିଁ। ଜନ୍ମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛି ମୁହିଁ, ଜନ୍ମ ହେଲା କ୍ଷଣି ତୋ ଦେହରେ ମୁଁ ଅନେକ ଆଘାତ ଦେଇଛି, କେତେ କଷ୍ଟ ଦେଇଛି। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁଇ, ତ ନିଜ ଛୁଆ ମୋତେ ଭାବୁଛୁ ବୋଲି, ଆମକୁ ଭାବୁଛୁ ବୋଲି ତୁ ସବୁ ତାକୁ କ୍ଷମା କରିଦେଇଛୁ, ସହି ଯାଇଛୁ, କେବେ ଅଭିଶାପ ଦେଇନୁ, କେବେ ମୋତେ ଆହାର ଦେବାକୁ ମନା କରିନୁ, ସବୁ ତୁ ଯୋଗେଇଛୁ। ତୋ ପାଣି ପିଇବାକୁ କେତେ ମୋତେ ମନା କରିନୁ, ତୋ କୂଳରେ ଚାଲି ବସିବାକୁ ମୋତେ ମନା କରିନୁ। ତେଣୁ ଜନ୍ମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛି ମୁଇଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଯେତେ ରାଗ ରୋଷ କରେ ତୋ ପାଖେ ମା ବୁଲି ଯାଉ ଭୁଲି, କେତେ ତପ କରି ଏହି ଜନ୍ମରେ ଆସିଛି ତୋ ଦେଶ ବୁଲି। ଯେତେ ରାଗ ରୋଷ ତୋ ପାଖରେ ମୁଁ କରେ ତୁ ମା ବୁଲି ସବୁ କିଛି ଭୁଲି ଯାଉ। କେତେ ମୁଁ ତପ କରିଛି, କେଉଁ ଜନ୍ମରେ ପୁଣ୍ୟ କରିଛି, ଆଜି ତୋର ଏହି ଜନ୍ମରେ ମୁଁ ଏହି ଜନ୍ମରେ ତୋରି କୂଳରେ ଜନ୍ମ ହେଇଛି, ଆସିଛି ତୋ ଦେଶ ବୁଲି। ତୋ ଦେଶ ଏଇ ଜନ୍ମଭୂମିକୁ ଭାରତକୁ ମୁଁ ବୁଲି ଆସିଛି, ଜନ୍ମ ହେଇଛି, ମୋର କେତେ ତପ କରିଛି। ଦେଖନ୍ତୁ କବିଙ୍କର କି ରହସ୍ୟପୂର୍ଣ୍ଣ ଭାବ। ଅମାପ ଧରିଛୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି। ତୋର ଯେଉଁ ଏତେ ଧୈର୍ଯ୍ୟ ଅଛି, ଅସୀମା ଧୈର୍ଯ୍ୟ, ଅମାପ ଯାହାର ମାପ ନାହିଁ, ତୋର ଯେଉଁ ଧୈର୍ଯ୍ୟ ବଳ ଶକ୍ତି ଅଛି, ତାଧିରୁ କଣିଚାଏ ଟିକିଏ ମୋତେ ଦେ, ଦେଲେ ମୋ ଛାତି ନିଦା ହେଇଯାଉ। ମୋର ଛାତି ଯେଉଁ ଫାଙ୍କା ଅଛି, ପୋଲା ଅଛି, ତା ନିଦା ହେଇଯାଉ, ଟାଣ ହେଇଯାଉ। ହଁ, ନିଜ ଦୁଃଖ ସହି ଏଜଗତ ପାଇଁ ଲାଗି ପଡ଼େ ଦିନ ରାତି, ତାହେଲେ ନିଜ ଦୁଃଖକୁ ସହି ଏଇ ସାରା ଦେଶ ପାଇଁ, ଏଇ ଜଗତ ପାଇଁ ମୁଁ ଦିନ ରାତି ଲାଗି ପଡ଼େ, ମୁଁ ସେହି କାମରେ ଆଗେଇ ଯାଏ। ଦେହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ, ତୋ ଦେହଟା ସିନା ପାହାଡ଼, କେଉଁଠି ପଥର, କେଉଁଠି ମାଳଭୂମି, କେଉଁଠି କ'ଣ ହେଇଛି ଆବୁଡ଼ା ଖାବୁଡ଼ା। ତୋ ଦେହ ସିନା ପାହାଡ଼ ପତର, କିନ୍ତୁ ତୋର ମନ, ତୋର ପ୍ରାଣ କଅଁଳ ପତର। କଅଁଳ ପତର ଯେତେ ନରମ, ସେହିଭଳି ତୋର ମନ ପ୍ରାଣ କଅଁଳ ପତର, ସେ ତା ତୋ ପ୍ରାଣ କଅଁଳ ପତର। ତୋର ଆମ ଦୁଃଖ ସହିପାରୁନା, ତୁ ବହୁତ ନରମ। ଦୁଃଖ ଡଡ଼ମୋଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ତେଣୁ ଡଡ଼ମୋଡ଼ି ହେଉଛି ଜଞ୍ଜାଳ, ଡଡ଼ମୋଡ଼ି ମାନେ ଜଞ୍ଜାଳ। ତେଣୁ ଦୁଃଖ ଦଡ଼ମୋଡ଼ି ସହିବାକୁ ମୋତେ ସବୁ ଦୁଃଖ କଷ୍ଟ ଜଞ୍ଜାଳ ସହିବାକୁ କରିଦେ ତୋ ପରି ଟାଣ, ତୋ ପରି ମୋତେ ଟାଣ କରିଦେ, ତେବେ ଯାଇକି ମୁଁ ମୋ ଦେଶ ମାତୃକାୟ ପାଇଁ, ଏଇ ଜନ୍ମଭୂମି ପାଇଁ ମୁଁ କିଛି କରିପାରିବି। ଦେଖନ୍ତୁ ତାନେ କବିତ୍ରୀଙ୍କର ଏଇ ଯେଉଁ ଭାବନା, ତାନେ ଆମେ ଏଇ କବିତାଟି ପଢ଼ିଲା ବେଳେ ଦେହ ଶିହରଣ ହେଇ ଉଠୁଛି, ଆମ ମନରେ ଜାତୀୟତା ବୋଧ ଜାଗ୍ରତ ହେଉଛି, ଦେଶପ୍ରେମ ଜାଗ୍ରତ ହେଉଛି, ଆମେ ଦେଶ ପାଇଁ ମାନେ ଜୀବନ ଦେବାକୁ ପ୍ରସ୍ତୁତ ହେଇଯାଉଛନ୍ତି। ତେଣୁ ଆମେ ଯଦି ଭାବିବା, ପାଠ କରିବା, ଏ କବିତାଟିର ମହନୀୟତାକୁ, ଗୁଣକୁ ବୁଝିପାରିବା। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଏହାର ଦ୍ୱିତୀୟ ଭାଗ ପରବର୍ତ୍ତୀ ଅଧ୍ୟାୟରେ ନେଇ ଆସିବି।
तेणु आपन को विशेष अनुरोध पंडा क्लासेस यूट्यूब चैनल को लाइक एंड सब्सक्राइब करनी यहीपर आम अनेक कथा जानवा। धन्यवाद।